ହାରି ଯାଉଥିବା ମ୍ୟାଚ୍କୁ ଜିତିବାର ମଜା ଗୋଟେ ଅଲଗା। ଯେଉଁ ସେଇଭଳିଆ ଗୋଟେ ମ୍ୟାଚ୍ରେ ଆମେ ପାର୍ଟିସିପେଟ୍ କରିଥିଲୁ ଆଉ ତାକୁ ଜିତିବାର ସମୟ ଏବେ ଆସିଛି। ଶେଷ ଓଭର ବା ଶେଷ ସମୟ ଆଉ ଅଳ୍ପ ବାଟ, ତାପରେ ଆମେ ନିଶ୍ଚୟ ଜିତିବା। ବହୁତ ଜାଗାରେ ବହୁତ ଲୋକ ହାରି ଯାଇଛନ୍ତି, କିନ୍ତୁ ଆମର ଚେଷ୍ଟା, ଆମର ସମସ୍ତଙ୍କର ତ୍ୟାଗ ଫଳରେ ଆମେ COVID-19 ଭଳିଆ ଏତେ ବଡ଼ ଶତ୍ରୁକୁ ହରାଇବାକୁ ବସିଛୁ। ଆଉ ଅଳ୍ପ ଦିନ ପରେ ପୁଣି ହସିବ ଓଡ଼ିଶା, ଆମେ ପୁଣି ବାହାରକୁ ବାହାରିବା ଆଉ ନିଜ ନିଜ କାମରେ ଯୋଗ ଦେବା। ସେତିକି ଦିନ ପର୍ଯ୍ୟନ୍ତ ଆଉ ଟିକେ ସହିଯିବା। ପୁଣି ଗାଁରେ ଗୋଧୂଳି ଉଡ଼ିବ ଉଡ଼ିବ, ପୁଣି ସହରରେ ସହରରେ ଗାଡି ଗଡ଼ିବ ଗଡ଼ିବ, ପୁଣି ଏକାଠି ଚଳିବ ସମସ୍ତେ, ପୁଣି ହବ ସାଙ୍ଗ ସାଥୀ ନମସ୍ତେ। ନମସ୍କାର ସମସ୍ତ ଓଡ଼ିଶାବାସୀଙ୍କୁ ମୋର ଅନୁରୋଧ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଆମର ତଥା ଆମ ପରିବାର ସୁରକ୍ଷା ଆମ ହାତରେ। ତେଣୁ ଆପଣମାନଙ୍କୁ ପୁଣି ମୋର ଅନୁରୋଧ, ଆପଣମାନେ ଆପଣମାନଙ୍କ ଘରର ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ଯତ୍ନ ନିଅନ୍ତୁ ତଥା ପଶୁପକ୍ଷୀମାନେ ଯେପରି ଭୋକ ଦାଉରେ ମରି ନ ଯାଆନ୍ତୁ ତାର ଯତ୍ନ ନିଅନ୍ତୁ, ତାର କେୟାର କରନ୍ତୁ। ଏବଂ ଏତିକି କହିବି ଯେ ହାରିବ କରୋନା, ହସିବ ଆମ ଓଡ଼ିଶା। ଜୟ ଜୟ ଓଡ଼ିଶା।